ଏଇଟା ଆଜ୍ଞା ଆଜି ଆମର ଭାରତୀୟ ଡାକ ତରଫରୁ ସୋନପୁର ସବ୍ ଡିଭିଜନରୁ ଷ୍ଟାର୍ଟ ହେବା। ଆଜି ଆମର ସୋନପୁର ସବ୍ ଡିଭିଜନରେ ଯାଇକିରି ଆମେ ଆଜି 20ଟା ଜାଗାକେ କଭର କରବାର ଅଛି, ଯେନ୍ ଜାଗାରୁ କି ମାଟି କଲେକ୍ସନ୍ କରାହେବା ଆଉ ସେଟା ବୀରମାନଙ୍କର ଉଦ୍ଦେଶ୍ୟରେ ବୀର ବୀରଙ୍ଗନାମାନଙ୍କର ଉଦ୍ଦେଶ୍ୟରେ ମାଟିଟା କଲେକ୍ସନ୍ ହେଇକିରି ତାହାକେ ଆମେ ପରବର୍ତ୍ତୀ ସମୟରେ ଦିଲ୍ଲୀକେ ପଠାହେବା। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।